ମୁଁ ମ୍ୟାଡ଼ାମ ବିଶ୍ୱରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡ୍ ଟୁ ଟିଚ୍କୁ। ଆଜି ମୁଁ ନେଇ ଆସିଛି ଦୀକ୍ଷା ଟ୍ରେନିଂର ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ମଡୁଲ କୋଶ୍ଚିନ୍ ପ୍ରଶ୍ନ ଉତ୍ତର। ଷଷ୍ଠ ମଡୁଲର ନାମଟି ହେଲା କଳା ସମନ୍ୱିତ ଶିକ୍ଷଣ। ଏଥିରେ ଦୁଇଟି ସେଟ୍ କୁଇଜ୍ ରହିଛି। ପ୍ରଥମ ସେଟ୍ଟି 10ଟି ପ୍ରଶ୍ନ ସମ୍ବଳିତ ଓ ଦ୍ୱିତୀୟ ସେଟ୍ଟି 25ଟି ପ୍ରଶ୍ନ ସମ୍ବଳିତ। ମଡୁଲର ଶେଷରେ ଦୁଇଟି ଯାକ ସେଟ୍ ରହିଛି। ଭିଡ଼ିଓକୁ ପୁରା ଦେଖିନେବେ ଓ ଅନ୍ୟ ଶିକ୍ଷକମାନଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ଦୟାକରି ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେବେ। ଆସ ତେବେ ଆଲୋଚନା କରିନେବା ପ୍ରଶ୍ନ ଉତ୍ତର ଗୁଡ଼ିକୁ। ସେଟ୍ 1, ପ୍ରଥମ ପ୍ରଶ୍ନ: କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ଉତ୍ତରଟି ହେଲା ଅପସନ୍ ବି, ବର୍ଷାର ଧ୍ୱନି। ସେକେଣ୍ଡ କ୍ୱେଶ୍ଚିନ୍: କଳାର ବିଭିନ୍ନ ରୂପ ଆଧାରରେ ବା ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ଉତ୍ତରଟି ହେଉଛି ବି, ଭୁଲ। ତୃତୀୟ କ୍ୱେଶ୍ଚିନ୍: ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦତ ଭାବେ ଶିକ୍ଷାଯାଇ ଧାରଣା ପାଇଁ ସମ୍ଭବ। ଉତ୍ତରଟି ହେଲା ଏ, ଠିକ୍। ଚତୁର୍ଥ ପ୍ରଶ୍ନ: ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଉତ୍ତରଟି ହେଉଛି ସି, ଅନୁଭୂତି ଭିତ୍ତିକ ଶିକ୍ଷଣ। ପଞ୍ଚମ ପ୍ରଶ୍ନ: ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ଉତ୍ତରଟି ହେଉଛି କଳା ସମନ୍ୱିତ ଶିକ୍ଷଣ। ଷଷ୍ଠ ପ୍ରଶ୍ନ: ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ଉତ୍ତରଟି ଅପସନ୍ ଡି, ଚିତ୍ର। ସପ୍ତମ ପ୍ରଶ୍ନ: କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଉତ୍ତରଟି ଡି, ଉପରୋକ୍ତ ସମସ୍ତ। ଆଠ ପ୍ରଶ୍ନ: କଳା ସମନ୍ୱୟର ଅର୍ଥ ହେଉଛି? ଉତ୍ତରଟି ସି, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହିତ ଯୋଡ଼ିବା। ପ୍ରଶ୍ନ 9: କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ଆନ୍ସର ହେଉଛି ବି, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା। ଶେଷ ପ୍ରଶ୍ନ, 10 ନମ୍ବର: କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ଉତ୍ତରଟି ହେଉଛି ସି, ଲୋକକଳା। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ 10ରୁ 10 କୋଶ୍ଚିନ୍ ଆଟେଣ୍ଡ କରିଛି। ତାପରେ ଦେଖନ୍ତୁ, ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ମୁଁ 10ରୁ 10 ମାର୍କ ରଖିଛି, ଅର୍ଥାତ୍ ମୁଁ 100% ସ୍କୋର କରିଛି। ଏବେ ସେଟ୍ 2କୁ ଯିବା। ସେଟ୍ 2ର ପ୍ରଥମ ପ୍ରଶ୍ନ: ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ? ଉତ୍ତର ଅପସନ୍ ବି, ବର୍ଷାର ଶବ୍ଦ ସୃଷ୍ଟି କରିବା। ସେକେଣ୍ଡ ପ୍ରଶ୍ନ: ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ, କାରଣ? ଉତ୍ତର ବି, ଦକ୍ଷତା ଭିତ୍ତିକ ଶିକ୍ଷଣ। ଦକ୍ଷତା ଭିକ୍ଷଣ ଶିକ୍ଷଣ ଫଳାଫଳ ଶିକ୍ଷାଶାସ୍ତ୍ରର ଆବଶ୍ୟକତାକୁ ପୂରଣ କରିଥାଏ। କୋଶ୍ଚିନ୍ 3: କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ଆନ୍ସର ସି, ଏକାଧିକ କୌଶଳର ଦକ୍ଷତା। 4 ନମ୍ବର ପ୍ରଶ୍ନ: ନିମ୍ନୋକ୍ତ କେଉଁ ଯୋଡ଼ିରେ କଳା କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ ହୋଇଥାଏ? ଉତ୍ତରଟି ହେଲା ବି, ନୃତ୍ୟ ଓ ସଙ୍ଗୀତ। 5 ନମ୍ବର ପ୍ରଶ୍ନ: ଫଟୋଗ୍ରାଫ ଆଲୋକଚିତ୍ର ହେଉଛି ଏକ ଦୃଶ୍ୟ କଳା, କାରଣ? ଉତ୍ତର ବି, ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଓ ଉପଲବ୍ଧି କରିବାକୁ ଅଭିପ୍ରାୟ ରହିଥାଏ। ପ୍ରଶ୍ନ 6: କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, କାରଣ? ଅପସନ୍ ଉତ୍ତର ହେଲା ଡି, ଏହା ପାଠ୍ୟ ବିଷୟରେ ଜ୍ଞାନ ଓ ବୋଧ ବୃଦ୍ଧି କରାଏ ଏବଂ କଳାକୁ ପ୍ରସଙ୍ଗ ଯୁକ୍ତି କରିବାକୁ ପ୍ରଣୟ ମଧ୍ୟ ଦିଏ। ପ୍ରଶ୍ନ 7: ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? ଆନ୍ସର ହବ ଏ, କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ ବିଷୟ ସହ ସଂଯୋଗ କରିବା। ପ୍ରଶ୍ନ 8: ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ଅପସନ୍ ହେଲା ଡି, ଉଭୟ କ ଓ ଖ। ପ୍ରଶ୍ନ 9: କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି? ଉତ୍ତର ହେଉଛି ଏ, କୌଣସି ସଠିକ କିମ୍ବା ଭୁଲ ଉତ୍ତର ନାହିଁ। ପ୍ରଶ୍ନ 10: ଏଆଇଏଲ୍ କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆନ୍ସର ହେଉଛି ବି, ଏହା ବିବିଧ ଶିକ୍ଷଣ ଆବଶ୍ୟକତାକୁ ଅନୁଧ୍ୟାନ କରେ ଏବଂ ଶିକ୍ଷାର୍ଥୀକୁ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତ କରିବାର ସୁଯୋଗ ପ୍ରଦାନ କରେ। ପ୍ରଶ୍ନ 11: ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀକୁ ଉତ୍ତମ ଭାବରେ ମନୋଯୋଗ କରାଯାଇ ପାରିବ? ଆନ୍ସର ହେଉଛି ଡି, ଉପରୋକ୍ତ ସମସ୍ତ। 12 ନମ୍ବର ପ୍ରଶ୍ନ: କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? ଆନ୍ସର ଡି, ନାଟ୍ୟଶାଳା। ପ୍ରଶ୍ନ 13, ଦୃଶ୍ୟ କଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ଆନ୍ସର ବି, ମାନବିକ ଅଭିବ୍ୟକ୍ତି ପାଇଁ। ପ୍ରଶ୍ନ 14, କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ। ଆନ୍ସର ସି, ବିଭିନ୍ନ ବିଷୟ ଗୁଡ଼ିକର ପ୍ରସଙ୍ଗକୁ ଯୁକ୍ତିଯୁକ୍ତ, ଶିକ୍ଷାର୍ଥୀ କୈନ୍ଦ୍ରିକ ଓ ଅର୍ଥପୂର୍ଣ୍ଣ ଶୈଳୀରେ ସଂଯୋଗ କରିବାରେ। ପ୍ରଶ୍ନ 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛନ୍ନ ଅଙ୍ଗ ଅଟେ? ଆନ୍ସର ଏ, କଳା, ଦୃଶ୍ୟ କଳା, ଅଭିନୟ କଳା, ସାହିତ୍ୟ କଳା। ପ୍ରଶ୍ନ 16, ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତି କରାଯାଇପାରିବ। ଆନ୍ସର ସି, ନାଟ୍ୟ ଅଭିନୟ ମାଧ୍ୟମରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ ଏଆଇଏଲ୍ କଳା ସମନ୍ୱିତ ଉପସ୍ଥାପନ କରିବାରେ ସମର୍ଥ କରାଏ? ଆନ୍ସର ଏ, ସକ୍ରିୟାତ୍ମକ କାର୍ଯ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ଆନ୍ସର ସି, ମୂକ ଅଭିନୟ। 19 ନମ୍ବର, କଳା ସମ୍ବଳିତ ଶିକ୍ଷଣ ଶ୍ରେଣୀଗୃହ କକ୍ଷ ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବେ? ଆନ୍ସର ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ 20, ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟନ୍ତ ଜରୁରୀ? ଆନ୍ସର ଡି, ଉପରୋକ୍ତ ସମସ୍ତ। 21, ବିଷୟ ଓ ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକୁ ନିରବବିହୀନ ଭାବେ ସାକାର କରାଯାଇପାରିବ। ଆନ୍ସର ଏ, କଳା ବିଭିନ୍ନ ରୂପକୁ ବ୍ୟବହାର କରି। 22 ପ୍ରଶ୍ନ, ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କାହାକୁ ସମନ୍ୱିତ କରିପାରିବା? ଆନ୍ସର ସି, ସର୍ବଦା। ମନସୁନ ଡାଏରୀ ଅଧ୍ୟାୟଟି ବା ପ୍ରସଙ୍ଗଟି କଥକଳି ମାଧ୍ୟମରେ ଉପସ୍ଥାପିତ ହୋଇପାରିବ। 23 ନମ୍ବର ଯୋଉ ପ୍ରଶ୍ନଟି ମୁଁ କହିଲି, ତାର ଆନ୍ସର ହଉଛି ସି, ଆଂଶିକ ଭାବେ। ପ୍ରଶ୍ନ 24, କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ? ଆନ୍ସର ବି, ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ। ପ୍ରଶ୍ନ 25, କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ଆନ୍ସର ସି, ସଙ୍ଗୀତ ରଚନା। ତେଣୁ ଦେଖନ୍ତୁ ଆପଣମାନେ, ପେଜଟିକୁ 25ଟିରୁ 25ଟିକୁ ମୁଁ ଆଟେଣ୍ଡ କରିଛି। ନେକ୍ସଟକୁ ଯାଆନ୍ତୁ। ଦେଖନ୍ତୁ, ମୁଁ 25ରୁ 25 ସ୍କୋର ମଧ୍ୟ ରଖିଛି। ଏହିପରି ଭାବେ ଆପଣମାନେ 100% ସ୍କୋର ରଖିପାରିବେ। ଭିଡ଼ିଓଟିକୁ ଦେଖୁଥିବା ହେତୁ ଧନ୍ୟବାଦ।